ନମସ୍କାର। ଆଜି ଥିଲା ବୁଧବାର। ଶ୍ରାବଣ ମାସ ବୋଲି ଘରକୁ ଆଜି ଛତୁ ଆସିଥିଲା। କେତେ ଦିନ ପରେ ଆଜି ପାଳ ଛତୁ ଆସିଥିଲା ବୋଲି ଇଚ୍ଛା ହେଲା କାହିଁ ଛତୁ ରାଇ କରିବା ପାଇଁ। ତାଙ୍କୁ ବି ପଚାରିଲି, ସୋରିଷ ବଟା ଦେଇ କଲେ ଖାଇବ ତ? ସେ ବି ହଁ କହିଲେ। ତାପରେ ଆଉ କ'ଣ, ବ୍ରେକ୍ ନେଇ ଆସିଗଲି ରୋଷେଇ ଘରକୁ। ପାଳ ଛତୁ କଥା ଭାବିଲେ କିନ୍ତୁ ମନେ ପଡ଼ିଯାଏ ସ୍କୁଲ ବେଳର ଗୋଟେ କଥା। ମୁଁ ଆଉ ମୋ ସାଙ୍ଗ ସ୍କୁଲ ଛୁଟି ହେଲା ପରେ ଘରକୁ ଫେରୁଥାଉ। ଗାଁ ମନ୍ଦିର ପାଖରେ କେଜାଣି ପାଳ ଗଦାଟିଏ ଥିଲା କାହାର। ସେଦିନ ସେଥିରେ ହଠାତ୍ ନଜର ପଡ଼ିଲା ବେଳକୁ ଦେଖିଲୁ, ସେଇଟା ତ ଗୋଟେ ପାଳ ଗଦା ନୁହେଁ, ଛତୁ ଗଦା। ଆମେ ଦୁଇ ସାଙ୍ଗ ମନ ଇଚ୍ଛାରେ ତୋଳି ଚାଲିଲୁ। ଘରକୁ ଆଣି ଯେତେବେଳେ ବୋଉକୁ କିନ୍ତୁ ଦେଲି, ସେ ଭାବିଲା ମୁଁ ବୋଧେ କେଉଁଠୁ ଚୋରି କରି ଆଣିଛି। ପୁଣି କହିଲି, ନା ଲୋ ବୋଉ, ଚୋରି କ'ଣ ଯେ, ରାସ୍ତା ଧାରରେ ହିଁ ତ ଥିଲା। ତାପରେ ବୋଉ ପଚାରିଲା, କେମିତି କଲେ ଖାଇବୁ କହିଲୁ? ମୁଁ ତ ପଖାଳ ପ୍ରେମୀ ଲୋକଟା। କହିଲି, ତୁ ଏବେ ମୋ ପାଇଁ ଟିକେ ଗୋଟା ଛତୁ ସହ ରସୁଣ ଭାଜିଦେ, ମୁଁ ପଖାଳ ସହ ପାଗ କରି ଖାଇଦେବି। ଆଉ ବାକି ତକକୁ ରାଇ କରିଦେ, ଆମେ ସମସ୍ତେ ମିଶିକି ଖାଇବା। ସତରେ ସେତେବେଳେ ବୋଉ କରିଥିବା ସେ ଛତୁ ଭଜା ହଉ ବା ରାଇ, ତାର ଯେଉଁ ସ୍ୱାଦ ଥିଲା, ଏବେ ଆଉ କାହିଁ? ହଉ ଛାଡ଼, ଏତେ ଆଉ ଭାବିଲେ କ'ଣ ବା ହେବ? 2025 ଆସି ହେଲାଣି, ଯାହା ମିଳୁଛି ଆଉ। ଆଗକୁ ଆଉ ଏତିକି ମିଳିବ କି ନାହିଁ କେଜାଣି। ଏଇ ମସଲା ମସଲି ଯୁଗରେ ଆମେ ସୋରିଷ ବଟା ଦେଇ ରାଇ ଖାଇପାରୁଛୁ, ସେଇଟା ହେଉଛି ବଡ଼ କଥା। ନହେଲେ ତ ଛତୁରେ ଯେଉଁ ଆଇଟମ୍ ସବୁ ଅଛି, ସେସବୁ ଦେଖିବାକୁ ମିଳିବ ରେଷ୍ଟୁରାଣ୍ଟର ମେନୁରେ। Mushroom pakoda, mushroom garlic, kadai mushroom, mushroom masala, mushroom tikka, mushroom korma, chilli mushroom. ଓଃ, ମୁଁ ତ ପଢ଼ୁ ପଢ଼ୁ ଥକିଯାଏ। ଏତେ ସବୁ ଆଇଟମ୍ ଛତୁରେ, ମା ଲୋ! କିଏ ଏତେ ସବୁ ଇନଭେଣ୍ଟ କି ଡିସ୍କଭର କରିଛି କେଜାଣି? ନହେଲେ ଆମେ ତ ଜାଣିଥିଲୁ ଛତୁ ରାଇ, ଛତୁ ଗୋଟା ଭଜା, ଛତୁ ପିଆଜର ଭଜା ଆଉ ଗୋଟେ ମସଲା ଦେଇ ତରକାରୀ। ହଁ, ଆଉ ଗୋଟେ ମୁଁ ବି ଜାଣିଛି, ଛତୁ ପତ୍ରପୋଡ଼ା। ହଉ ହଉ, ଏତେ ସାରା ଆଇଟମ୍ ହେଲାଣି, ତାକୁ ପୁଣି ଖାଉ ଖାଉ ପେଟ ଖରାପ ହେଇଯିବ। ମୁଁ ଏପଟେ ଏତେ ଗପୁଛି, ଛତୁ ରାଇ ବି ମୋର ହେଇ ଆସିଲାଣି। ଯାଏ ଲୋ ମା, 2ଟା ବାଜିବ। ଖାଇସାରି ପୁଣି ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ, ନହେଲେ ସେପଟେ ପୁଣି ମୋତେ ମାରି ପକାଇବେ। ଆଜି ଆଉ କିଛି କରିବି ହେବନି। ଡାଲି କରିବି ବୋଲି ଭାବିଥିଲି, ସେଇଟା ବି ହେଇପାରିବନି। ସେଇ ଆମ୍ବୁଲ ପକା ରାଇକୁ ବାଦାମ ଆଉ ନଡ଼ିଆର ଚଟଣି କରିଦେଇଛି, ବଡ଼ିଚୁରା ବି କରିଦେଇଛି। ସେତିକି କଲା ବେଳକୁ ତ ମୋତେ କାଠିକର ପାଠ। ସେପଟେ କାମ କରିବି, ପୁଣି ଏପଟେ ରୋଷେଇ। ଛାଡ଼, ହେଇଗଲା ଆଉ। Thank you, ଧନ୍ୟବାଦ।